ଆଉ ସତ କଥା କହିବାକୁ ଗଲେ ଯାହାକୁ ପ୍ରେମ କରୁଛ ତାକୁ ବାହା ହେବ। ତୁମେ ଯାହାକୁ ଭଲ ପାଉଛ ତାଙ୍କୁ କେବେ ବିବାହ କରିବ ନାହିଁ। ସେ କଥା ସେତେବେଳେ ସମ୍ଭବ ହୋଇପାରିବ ତୁମ ଭଲ ପାଇବାରେ ସେତିକି ପବିତ୍ରତା ରହିବା ଦରକାର। ତମ ଭଲ ପାଇବାକୁ ତମେ କେବେ ସ୍ପର୍ଶ କରିନଥିବ। ପ୍ରେମ ସରିଯିବ। ଭଲ ପାଇବାର କୌଣସି ପରିସମାପ୍ତି ନାହିଁ। ଭଲ ପାଇବା ଗୋଟେ ସୁନ୍ଦର ଭାବନା। ଭାବନାର କୌଣସି ପରିସମାପ୍ତି ନଥାଏ। ଅର୍ଥ ହେଉଛି ତ୍ୟାଗ। ତ୍ୟାଗ କର, ପ୍ରେମ ଚିରଦିନ ଛାତିରେ ରହିଯିବ। ଭଲ ପାଇବାରେ ତ୍ୟାଗ କେବଳ ଦୁନିଆରେ ଦୁଇ ଜଣ କରିଥାନ୍ତି। ସେ ହେଉଛନ୍ତି ଆମର ବାପା, ଆମର ମା। ଗୋଟିଏ ମା ଗୋଟେ ଶିଶୁକୁ ଜନ୍ମ କରିବା ପାଇଁ ଶରୀରର 206 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ମା ତାକୁ ସହ୍ୟ କରି ଜନ୍ମ ଦିଏ। ତାହା ସହିତ ନିଜର ସୌନ୍ଦର୍ଯ୍ୟକୁ ସାରା ଜୀବନ ପାଇଁ ତ୍ୟାଗ କରିଦିଏ। ଆଉ ହେଲେ ଆମର ବାପା ଗୋଟେ ପିଲାକୁ ବଡ଼ କରିବା ପାଇଁ ତାଙ୍କର ସାରା ଜୀବନର ଖୁସିକୁ ସେ ଜଳାଞ୍ଜଳି ଦେଇଦିଅନ୍ତି। ସିଏ ହେଉଛି ତ୍ୟାଗ। ଏଇଟା ହେଉଛି ସବୁଠୁ ବଡ଼। ତମେ ପ୍ରେମ କରିବ, ବାହା ହେଇଯିବ, ତାପରେ ତମ ପ୍ରେମକୁ ଭୁଲିଯିବ। କାରଣ ଏଇ ଯେଉଁ ଅଭାବ ଅନାଟନ ଭିତରେ ସିଏ କହୁଥିବ, ସେତେବେଳେ ମୋତେ କହିଥିଲା ଆକାଶରୁ ଚାନ୍ଦ ଦେବ ବୋଲି। ଚାନ୍ଦ କାହିଁ? ସେତେବେଳେ ଚାନ୍ଦ କ'ଣ? ଥାଳିରେ ତ ଭାତ ନଥିବ, ଚାନ୍ଦ କୋଉଠୁ ଆଣି ତମ? ଯଦି ସତରେ ତମକୁ କିଏ ଭଲ ପାଉଛି, ତମ ସହିତ ରହିବାକୁ ଚାହୁଁଛି, ଯେକୌଣସି ପରିସ୍ଥିତି ହଉନା କାହିଁ ତମ ସହିତ ସେ ରହିବ। ଯଦି ସେ ତମକୁ ହୃଦୟରୁ ଭଲ ପାଉଥିବ। ପ୍ରେମର ଅର୍ଥ ହେଉଛି ତ୍ୟାଗ। ତ୍ୟାଗ କର, ପ୍ରେମ ଚିରଦିନ ଛାତିରେ ରହିଯିବ। ଏଇଟା ହେଉଛି ସବୁଠୁ ବଡ଼। ତମେ କାହାକୁ ଭଲ ପାଇବ, ତା ସହିତ ପ୍ରତାରଣା କରିବ, ତାକୁ ସ୍ପର୍ଶ କରିବ, ତା ଚରିତ୍ରରେ କଳା ଲଗେଇଦବ, କହିବ ସେ ଆଉ କାହାକୁ ବାହା ହେଇନି। ମୋତେ କହିଥିଲା ଆକାଶରୁ ଚାନ୍ଦ ଦେବ ବୋଲି। ଚାନ୍ଦ କାହିଁ? ସେତେବେଳେ ଚାନ୍ଦ କ'ଣ? ଥାଳି। ଯଦି କିଏ ତମକୁ ସତରେ ଭଲ ପାଉଥାଏ, ହୃଦୟରୁ ଭଲ ପାଉଥାଏ, ତମେ ତାକୁ ଯୋଉ ଜାଗାରେ ଯୋଉ ପରିସ୍ଥିତିରେ ରଖିଲେ ତମକୁ ସେ ଭଲ ପାଇବ, ତମ ସହିତ ଖୁସିରେ ମଧ୍ୟ ରହିବ। ଆଜିକାଲିକାର ଭଲ ପାଇବା ହେଉଛି ଘଡ଼ି ଡିଟରଜେଣ୍ଟ ପାଉଡର। ପେହେଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଭଲ ପାଇବା ଅଛି, ଆଗକୁ ମଧ୍ୟ ଭଲ ପାଇବା ରହିବ। କିଛି ଲୋକଙ୍କର ଲାଳସା ଆଉ କିଛି ଲୋକଙ୍କର ସ୍ୱାର୍ଥ ପାଇଁ ଭଲ ପାଇବା ବଦନାମ ହେଇଯାଇଛି। ଭଲ ପାଇବା ବଳି ବଳି ଯାଇଛି। ହେଲେ ଭଲ ପାଇବା କେବେ ଖରାପ ନଥିଲା ନା। ଭଲ ପାଇବାରେ ତ୍ୟାଗ ନା କେବେ ଖରାପ ଥିଲା। ଭଲ ପାଇବାକୁ କେବେ ବଦନାମ କରନ୍ତୁନି। ଭଲ ପାଇବା, ଭଲ ପାଇବା, ଭଲ ପାଇବା, ବିଶ୍ୱାସ। ଯଦି ମୋ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମତାମତ ନିହାତି କମେଣ୍ଟ କରିବେ। ଆଉ ଏ ଭିଡ଼ିଓକୁ ସେଇ ଭଲ ପାଇବା ମଣିଷ ପାଖକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।